ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଅତୁଟ ବନ୍ଧନ ଏକ ଧମାକାଦାର ଏପିସୋଡ଼କୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଭବାନୀ କହିବେ, ତେଜସ୍, ମୁଁ ଜାଣିଶୁଣି ତ୍ରିନାଳୀକୁ ସକ୍ ଦେଇନାହିଁ, ମୁଁ ତ ତାକୁ ଠିକ୍ କରିବା ପାଇଁ ଚାହୁଁଥିଲି। ତେଜସ୍ କହିବେ, ମା, ତୁମେ ଯାହା ବି କଲ ତା ପାଇଁ ମୁଁ ତୁମକୁ କେବେ ବି କ୍ଷମା କରିପାରିବି ନାହିଁ। ସେହି ସମୟରେ ତ୍ରିନାଳୀ ଉଠି କହିବେ, କିଏ ତୁମେମାନେ, ମୋତେ ଏଠି କ'ଣ ପାଇଁ ଆଣିଛ? ତେଜସ୍ କହିବେ, ମା, ଖାଲି ତମରି ପାଇଁ ଆଜି ତ୍ରିନାଳୀଙ୍କର ମେମୋରି ଆଜି ଲସ୍ ହେଇଯାଇଛି। ଭବାନୀ କହିବେ, ଏ କ'ଣ ହେଲା? ମୋ ପ୍ଲାନ୍ ତ ମୋ ଉପରେ ଭାରି ପଡ଼ିଗଲା। ମୁଁ କ'ଣ ଭାବିଥିଲି ଯେ ତ୍ରିନାଳୀର ଟିକିଏ ହୋସ୍ ଯିବ ବୋଲି, ତ ପୁରା ମେମୋରି ଲସ୍ ହେଇଗଲା। ତେଜସ୍ କହିବେ, କ୍ରିଷିକା, ଆମେ କ'ଣ କରିବା? କ୍ରିଷିକା କହିବେ, ଆମେ ଯଦି ତ୍ରିନାଳୀ ଅପାଙ୍କ ପୁରୁଣା ସ୍ମୃତି ଗୁଡ଼ିକ ଦୋହରାଇବା, ହୁଏତ ଅପାଙ୍କର ମେମୋରି ଫେରିଆସିବ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ତ୍ରିନାଳୀଙ୍କର ମେମୋରି ଫେରିଆସିବ? କମେଣ୍ଟରେ ଜଣାଇବେ।